କଳିଙ୍ଗ ହସ୍ପିଟାଲରୁ ମୁକୁଳିଲା ଅମୂଲ୍ୟଙ୍କ ମୃତଦେହ। ଅର୍ଗସ୍ ନ୍ୟୁଜରେ ଖବର ପ୍ରସାରଣ ପରେ ବିଏମ୍ସିକୁ ଶବ ହସ୍ତାନ୍ତର। ଅର୍ଗସ୍କୁ ଧନ୍ୟବାଦ ଜଣାଇଲେ ମୃତକଙ୍କ ପରିବାର ଲୋକେ। ମିଛ ଘୋଡ଼ାଇବାର ପର୍ଦ୍ଦାଫାସ। ନୟାଗଡ଼ରେ ଖୋଲିଲା କୋଭିଡ୍ ମୃତ୍ୟୁର ଗୁମର। କାହାକୁ ବଞ୍ଚାଉଥିଲେ ସିଡିଏମ୍ଓ ବାବୁ, ଭାବମୂର୍ତ୍ତି ବଞ୍ଚାଇବାକୁ ରାଜ୍ୟ ସରକାରଙ୍କ ଏକି ପ୍ରୟାସ। ଅର୍ଗସ୍ କରିବ ମହାଖୁଲାସା। ଅନ୍ଲକ୍ ଓ ତୃତୀୟ ଲହର ନେଇ ପ୍ରତିକ୍ରିୟା ରଖିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ, କହିଲେ ସାତଟି ଜିଲ୍ଲାରେ ପଜିଟିଭ୍ ହାର ଅଧିକ, ସରକାର ଅନ୍ଲକ୍ ପ୍ରକ୍ରିୟାକୁ ଗଲେ ଲୋକେ କଟକଣା ମାନିବା ଆବଶ୍ୟକ, ଟିକାକରଣ ଓ ଭାଇରସର ପରବର୍ତ୍ତୀ ସଂକ୍ରମଣ ଥାର୍ଡ ୱେଭ୍ ଉପରେ ନିର୍ଭର। ଶିଶୁଙ୍କ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କଲା ଆୟୁଷ ମନ୍ତ୍ରଣାଳୟ। ମାସ୍କ ପିନ୍ଧିବା, ଯୋଗାସନ, ଆୟୁର୍ବେଦ ଉପଚାର ଉପରେ ଗୁରୁତ୍ୱ। କୋଭିଡ୍-19ର ପାଞ୍ଚଟି ଲକ୍ଷଣ ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ। ପିତାମାତାଙ୍କ ଟିକାକରଣକୁ ଗୁରୁତ୍ୱାରୋପ। ରାଜ୍ୟରେ 24 ଘଣ୍ଟାରେ 4295 ପଜିଟିଭ୍, ଖୋର୍ଦ୍ଧାରୁ ସର୍ବାଧିକ 700 ନୂଆ କେସ୍, ପୁଣି 44 ଜୀବନ ନେଲା ମହାମାରୀ। 3346ରେ ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। ଆଜିଠୁ ଅନ୍ଲକ୍ ହେଲା ଦିଲ୍ଲୀ। ରାଜଧାନୀରେ ଖୋଲିଲା ମଲ୍, ରେସ୍ତୋରାଁ ଓ ଜିମ୍। ସରକାରୀ ଅଫିସରେ 100% ଗ୍ରୁପ୍ ଏ କର୍ମଚାରୀ ଆସିବାକୁ ଅନୁମତି। 50% କ୍ଷମତା ସହିତ ଗଡ଼ିଲା ମେଟ୍ରୋ ଓ ବସ୍ ସେବା। G7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, ସ୍ୱାସ୍ଥ୍ୟ ଓ ଟିକା ଉପରେ ଦେଲେ ଗୁରୁତ୍ୱ। ଜଳବାୟୁ ସୁରକ୍ଷା ନେଇ ଭାରତ ପ୍ରତିବଦ୍ଧ ଥିବା କହିଲେ ମୋଦି। କରୋନା କାଳରେ ଭାରତ ସହ ଛିଡ଼ା ହୋଇଥିବାରୁ ବନ୍ଧୁ ରାଷ୍ଟ୍ରଙ୍କୁ ଜଣାଇଲେ ଧନ୍ୟବାଦ। ଆଜି ପହିଲି ରଜ, ମହାମାରୀ ଭିତରେ ଫିକା ପଡ଼ିଛି ମଉଜ। ଆଗ ଭଳି ନାହିଁ ଦୋଳି ଖେଳ, ହେଲେ ଘରେ ଘରେ ଜମୁଛି ପିଠା ମିଠା ଆସର। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।